ଟିକେ ଦୂରରୁ ଦେଖିଲେ ଦେଖାଯାଉଥିବା ଝୁପୁଡ଼ିଟି ବସନ୍ତଙ୍କ ଘର। ସରପଞ୍ଚଙ୍କ ପାଖରୁ ଆରମ୍ଭ କରି ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ ଆଜି ସୁଦ୍ଧା ତାଙ୍କୁ ଘରଟିଏ ମିଳିନାହିଁ। ଫଳରେ ବାଧ୍ୟ ହୋଇ ପାଲ ଟାଙ୍ଗି କାଟୁଛନ୍ତି ଜୀବନ। ପଞ୍ଚାୟତରେ କେତେ ବଡ଼ବଡ଼ିଆ ଆବାସରେ ସାମିଲ ହେଉଛନ୍ତି, ହେଲେ ବସନ୍ତଙ୍କୁ ବିଭିନ୍ନ ଆଳ ଦେଖାଇ ତାଙ୍କର ନାଁ ଆବାସରୁ କାଟି ଦିଆଯାଉଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନୂଆଗାଁ ପଞ୍ଚାୟତ ନୂଆଗାଁର ବସନ୍ତ ମଳିକ ପରିବାର କହିଲେ ସ୍ତ୍ରୀ ଆଉ ଦୁଇ ପୁଅ ଦୁଇ ଝିଅ। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ବସନ୍ତ ପର ଘରେ ମୂଲ ଲାଗିବା ସହ ସମୁଦ୍ରରୁ ମାଛ ମାରି ପରିବାର ଚଳାନ୍ତି। ଚାରି ବର୍ଷ ହେଲା ଏଠି ପଡ଼ିଛୁ, କେହି ଆମ କଥା ବୁଝୁନାହାନ୍ତି। କେତେ ଦୁଃଖ କଷ୍ଟରେ ଆମେ ଦିନ କଟାଉଛୁ, ଆ ଘରେ ତା ଘରେ କେତେ କାମ ଏକିଟିଆ ତେଲ ଲୋକଟା କରିକି ଆଣିକି ଦେମି, ଆଉ ସାତ ଜଣ ପରିବାର ଖାଇବେ, ଦିନେ ଖାଇନେ ଦିନେ ଉପାସ। ଜରି ପିଲାର ବାସରେ ରହିଛୁ, ତିନି ଜଣଙ୍କର ଭର୍ତ୍ତା ଚାଉଳ ଅଛି, ଆଉ ଚାରି ଜଣଙ୍କର ନାହିଁ। ସେ ତିନି ଜଣ 15 କିଲୋ ଚାଉଳ, 15 କିଲୋ ଚାଉଳକୁ ମୁଠେ ମୁଠେ ଭାଗ ବାଣ୍ଟ କରି ଛୁଆମାନଙ୍କୁ ଦେମି ଖାଇତେ, ମୁଁ କ'ଣ ଖାଇମି? ସ୍ୱାମୀ ମେଲା, ସ୍ୱାମୀଟି କ'ଣ ଖାଇବ? ବଡ଼ ହିଂସନରେ ରହିଛନ୍ତି, ତାଙ୍କୁ ତ ପାରାଲିସିସ୍ ହେଇଯାଇଛି, ତେଣୁ ତାଙ୍କ ସ୍ତ୍ରୀଟି ଯାହା ହଉ ଗାଁରୁ ଏପଟ ସେପଟ କରି ମାଗିଜାତିକି ଚଳୁଛନ୍ତି ଆଉ, ତାକୁ ଏପର୍ଯ୍ୟନ୍ତ ଟିକେ ଘର ମିଳୁନି, ତେଣୁ ସେ ଏଇ ଅସୁବିଧାରେ ରହିଛି। ସରକାରକୁ ମୁଁ ନିବେଦନ କରୁଛି, ସେମାନେ କିଛି ଗୋଟେ ବ୍ୟବସ୍ଥା ତାର କରନ୍ତୁ, ଯେହେତୁ କି ତାକୁ ତ ଏପର୍ଯ୍ୟନ୍ତ ଭତ୍ତା ମିଳିନାହିଁ। ତାପରେ ସେ ଯେହେତୁ କି ଚଳୁଥିଲା ସମୁଦ୍ରରୁ ମାଛ ମାରିକି, ତାକୁ ତ ପାରାଲିସିସ୍, ସେ ତାକୁ କିଣିକି ଯାଇପାରୁନି, ତେଣୁ ଘରେ ରହୁଛି। ଏଭଳି ଦୁଃଖଦ ସ୍ଥିତିରେ ଆଜିକୁ 6 ବର୍ଷ ତଳେ ବସନ୍ତଙ୍କୁ ପକ୍ଷାଘାତ ଆକ୍ରାନ୍ତ ହୋଇଛି। ଶରୀରର ବାମ ପାର୍ଶ୍ୱ ପକ୍ଷାଘାତରେ ଅଚଳ ହୋଇଯାଇଛି, ଫଳରେ ବସନ୍ତଙ୍କ ରୋଗ ଭଲ ହୋଇପାରୁନାହିଁ। ଶରୀର କ୍ଷୀଣ ହୋଇଯିବାରୁ ଆଉ ବାହାରକୁ କାମ ପାଇଁ ଯାଇପାରିଲେ ନାହିଁ। ପରିବାର ମୁହଁରେ ଦାନା ଦେବାକୁ ସ୍ତ୍ରୀ ପର ଘରେ ଯାଇ କାମ କରିବାକୁ ଲାଗିଲେ। ଲୋକଙ୍କ ଘରେ ପାଇଟି କରି ଯାହା ମିଳିଲା ସେଥିରେ ଏବେ ସ୍ୱାମୀଙ୍କ ସହ ପିଲାମାନଙ୍କୁ ମୁହଁରେ ଦାନା ଦେଉଛନ୍ତି। ସରକାରୀ ସହାୟତା ଭାବେ କେବଳ ରାସନ କାର୍ଡ଼ ମିଳୁଥିବା ଚାଉଳ ମୁଠାକୁ ଭରସା। ରାସ୍ତା କଡ଼ରେ ବହୁତ ଦରିଦ୍ର ଇଏର ରହିଛି ଆଉ, ଚଳେ, ସମୁଦ୍ରକୁ ଯାଏ, ସମୁଦ୍ରକୁ ଯାଏ, ଆଉ ସମୁଦ୍ରରୁ ଆଉ ଯାହାକି କିଛି ଆଣେ, ଆଉ ତା ସ୍ୱାମୀ ସମୁଦ୍ରରୁ ଆସିସାରିଲା ପରେ ଆଉ କିଛି, ଆଉ ପାରାଲିସିସ୍ର ପଡ଼ିଗଲା ପରେ ଆଉ କିଛି ଆଣିପାରୁନି ଆଉ। ତାଙ୍କ ଘରଟେ କରିଦେଉନାହାନ୍ତି, ଭର୍ତ୍ତାଟେ କରିଦେଉନାହାନ୍ତି, ବା ରାସନଟା କିଏ ଦୁଇ ଜଣ ପାଉଛନ୍ତି, କିଏ ଅଥବା ପାଉନାହାନ୍ତି। ଯଦି ନ ପାଇଛନ୍ତି ତାଙ୍କ ନାଁଟା ଆମେ ଚେକ୍ କରିଦେବୁ, ଏବଂ ଆଉ ଅନ୍ୟ ପକ୍ଷାଘାତ ରିଲେଟେଡ଼୍ ସିଏ ଯଦି ତାଙ୍କର PWD ସାର୍ଟିଫିକେଟ୍ ବାହାର କରିଥିବେ, ତାହେଲେ ତାଙ୍କୁ ଆମେ ଭତ୍ତା ପାଇଁ ଅନଲାଇନ୍ରେ ସେ ଆବେଦନ କରିବା। ରାସନ କାର୍ଡ଼ରେ ଯଦି 3 ଜଣ ଆଉ 4 ଜଣଙ୍କର ଅନଲାଇନ୍ ହେଇଛି ନା ନାହିଁ, ମୁଁ EMIକୁ ନିର୍ଦ୍ଦେଶ ଦେଉଛି, ସେ ତାକୁ ଭେରିଫାଏ କରିବେ, ଏବଂ ଅନଲାଇନ୍ କଲା ପରେ ତାଙ୍କୁ ଆମେ ରାସନ କାର୍ଡ଼ରେ ଅନ୍ୟମାନଙ୍କ ମେମ୍ବରମାନଙ୍କର ଅନ୍ତର୍ଭୁକ୍ତ କରି ତାଙ୍କୁ ଦେବାର ବ୍ୟବସ୍ଥା କରିବୁ। ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।